ଆପଣ ପରିଚୟଟା? ମୋ ନାଁ ହେଉଛି କାହ୍ନୁଚରଣ ଦାସ। କ'ଣ କହିବେ, ଟିନାରାଣୀ ଯେଉଁ ବସିଥିଲେ କାଲି କ'ଣ କ'ଣ ହେଲା? କାଲି ଟିନାରାଣୀ ଯେଉଁ ବସିଥିଲେ ଆଉ ଗାଁର ସମୂହ ଲୋକ ସମସ୍ତେ ଆସିକରି କାଲି କ'ଣ କଲେ, ରାତ୍ର ସବୁ ଆଶ୍ୱାସନା ଦେଲେ ଆଉ ଶୃଙ୍ଖଳା ମଧ୍ୟ ଗାଁରେ ମଧ୍ୟ ଥିଲା, ଯଦ୍ୱାରା କି ଟିନାରାଣୀ ସିଏ ଯାହା କହୁଛି ଯେ ମୋ ସ୍ୱାମୀଙ୍କୁ ଆଉ ଡକାଯାଉ ହେଲା, ଏହା ତାଙ୍କ ନିଷ୍ପତ୍ତି। ସକାଳୁ ତାଲା ପକାଇଥିଲେ ଆଉ ସେ ତାଲା ବି ମଧ୍ୟ ଖୋଲା ହେଲା। ଆଜିର ଗୋଟେ ବଡ଼ ଭଲ ଜିନିଷ ଯାହାକି ତା'ର ନିଜର ବୋଉ ଆଉ ଶାଶୁ ଶ୍ୱଶୁର ଘର ଭିତରେ ଆଜି ରହିଲେ, ଏଇଟା ଗୋଟେ ନିଷ୍ପତ୍ତି ହେଲା। ଆଉ ବର୍ତ୍ତମାନ କ'ଣ ହେଉଛି, ଆଉ ଗାଁର ସମସ୍ତ ଶୃଙ୍ଖଳା ଅଛି, ତେଣୁକରି ତା ପୁଅକୁ ଯଦି ଅଣାଯାଇ ଏ ଦୁଇ ଜଣ ଗାଁ ଭିତରେ ବୋଉ ପୁଅ ଭିତରେ ଯଦି କୋର୍ଟ ମ୍ୟାରେଜ୍ କରିବେ ତାହେଲେ ଏ କାମ ଭଲ ହେବ। ଏଇଟା ବି ମଧ୍ୟ ପ୍ରଶାସନ ସମସ୍ତେ ଆମେ ଯାହା ଖବର ପାଇଥିଲୁ ଆପଣ ଗ୍ରାମରେ ସେଇଟା ଥିଲା, କିନ୍ତୁ ଶୃଙ୍ଖଳା ଦ୍ୱାରା କୌଣସି ଜିନିଷ କିଛି କରାହେଇନି ହେଲା। ଯେଉଁ ରାସ୍ତାଘାଟ ବନ୍ଦ କରିବେ କି ଯାହା ଦୋକାନ ବଜାର ବନ୍ଦ କରିବେ, ସେଇଟା କ'ଣ ପାଇଁ ଆପଣ ମାନେ ଗାଁ ଲୋକମାନଙ୍କର ଯେତେ କେଉଁ ପ୍ରକାର କହନ୍ତି, କିନ୍ତୁ ତା ଲୋକଙ୍କର ଉଦ୍ଦେଶ୍ୟ କ'ଣ ହେଉଛି, ସେ ଝିଅଟି କେମିତି ସୁରକ୍ଷା ରହିବ, ଏଇଟା ହେଉଛି ତାଙ୍କର ଶୃଙ୍ଖଳା ଦ୍ୱାରା। ଆଜି 2 ମାସ ହେଲା ଇଏ, ତା'ପରେ ତାଙ୍କ ଝିଅକୁ ଯେତେବେଳେ ମାରିଲେ ଆଗ ଟିନାକୁ ଯେତେବେଳେ ତା ଦ୍ୱାର ଦୃଶ୍ୟରେ ମାରିଲେ, ତାଙ୍କର 2 ଝିଅ ଆଉ ତା'ର ସେ ରଣଦ 2 ଆଉ ଶାଶୁ ମାରିଲା ପରେ ଏକା ଲୋକଙ୍କର ଉତ୍ତେଜନା ଗୋଟେ ଜିନିଷ ଯେ ପିଲାଟାକୁ କାହିଁକି ମାରୁଛନ୍ତି, ଏଇଠୁ ଏକା କାଲି ଯାହା ଷ୍ଟେପ୍ ନେଇଛି ହେଲା। ନେଲା ପରେ କାଲି ପ୍ରାୟ 200-250 ଲୋକ ସଂଗ୍ରହ କରିଛନ୍ତି ଆଉ ଇଏ ମଧ୍ୟ ଆଉ ଏଇସବୁ କାର୍ଯ୍ୟକ୍ରମ ଭିତରେ ଆଜି ସନ୍ଧ୍ୟା ସୁଦ୍ଧା ଅପେକ୍ଷା କରି ଅଛନ୍ତି। ଆଉ ତା ପୁଅ କାଲି ବରହମପୁର ଫୋନ୍ କଲା, ବରହମପୁର ଅଛି, ବର୍ତ୍ତମାନ ନୟାଗଡ଼ ଅଛନ୍ତି କ'ଣ କହୁଥିଲେ, ତେଣୁ ତା ପୁଅ କେମିତି ଆସିବ ସେ ଜିନିଷଟା ଆଉ ଯାହା କିଛି ପ୍ରଶାସନ କରିବେ ଆଉ ଆସିଲେ କାମ କରିବା।